ମୟୂରଭଞ୍ଜ ଜିଲ୍ଲାକୁ ବିଜେପି ଅଶାନ୍ତ କରୁଛି। ବାହାର ଜିଲ୍ଲାରୁ କର୍ମକର୍ତ୍ତା ଆଣି ବିରୋଧ ପ୍ରଦର୍ଶନ ଓ ଆଇନ ଶୃଙ୍ଖଳାକୁ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟାରିକେଡ୍ ଭିତରେ ପଶିବା ନିନ୍ଦନୀୟ। ଏହା ବିରୋଧରେ ବିଜେଡି ପ୍ରେସ୍ ବିବୃତ୍ତିରେ ଜଣାଇଛି, ଶାନ୍ତ ପରିବେଶକୁ ବିଜେପି ଅଶାନ୍ତ କରୁଛି। ଗୋଟିଏ ପଟେ ଜିଲ୍ଲା ବନ୍ଦକୁ ବିଜେଡି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଉଥିବା ବେଳେ ଅନ୍ୟପଟେ ବିଜେପି ଜିଲ୍ଲାର ଡାକ୍ତର ନାହାନ୍ତି ଅବ୍ୟବସ୍ଥାର ମୁଖା ଖୋଲୁଥିବା ବେଳେ ବିଭିନ୍ନ ସମସ୍ୟା ସମ୍ପର୍କରେ ସମୀକ୍ଷା କରିବା ବଦଳରେ ଦୁଇ ରାଜନୈତିକ ଦଳ କଳିରେ ସାଧାରଣ ଲୋକଙ୍କ ସମସ୍ୟା କରିବା ଦିଗରେ ଲୋକଙ୍କ ମନରେ ଘୋର ଅସନ୍ତୋଷ ପ୍ରକାଶ ସୃଷ୍ଟି ହୋଇଛି। ତେବେ ଏହା ପଞ୍ଚାୟତ ନିର୍ବାଚନ ଚାଲ ବୋଲି ଲୋକେ ଆଲୋଚନା ଜିଲ୍ଲାରେ କରୁଛନ୍ତି। ଯେପରି ଭାବରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କାର୍ଡ ପାଇଁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଏବଂ ଏହି ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କ ପାଖରେ ପହଞ୍ଚିଲେ ଏହାର ଉପକାରିତା ବହୁ ଭାବରେ ଅଛି। ତ ଏ ପରିସ୍ଥିତିରେ ବିଜେପି ଭାବରେ ବନ୍ଦ କରି ଲୋକଙ୍କ ଭିତରେ ଆତଙ୍କର ପ୍ରଭାବ ସୃଷ୍ଟି କରିଛନ୍ତି, ଇଏ ନିନ୍ଦନୀୟ ଦୁର୍ଭାଗ୍ୟ। ଏବଂ ମୁଁ କହିବାକୁ ଚାହେଁ, ଯଦି ସିଏ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବେ ତାହେଲେ ନିଶ୍ଚିତ ଭାବେ ମୟୂରଭଞ୍ଜ ତାକୁ ବିଚାର କରିବେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।